ନମସ୍କାର। ଆଜି ଚାଲନ୍ତୁ ଦର୍ଶକ ବନ୍ଧୁ ଜାଣିବା, କେଉଁ ପକ୍ଷରେ ଆପଣ ଗୃହାରମ୍ଭ ପାଇଁ ଶୁଭ ପୂଜାଟିଏ କରିବେ। କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ, ଏ ଦୁଇ ପକ୍ଷ କଥା ଆପଣ ଜାଣିଥିବେ ନିଶ୍ଚିତ। ଶୁକ୍ଳ ପକ୍ଷ ସବୁବେଳେ ଶୁଭଙ୍କର ହୋଇଥାଏ। କୃଷ୍ଣ ପକ୍ଷ ମଧ୍ୟ ଶୁଭଙ୍କର, କିନ୍ତୁ ଏହା ମଧ୍ୟମ ଶୁଭପ୍ରଦ ହୋଇଥାଏ, ଶୁଭଦାୟୀ ହୋଇଥାଏ। ତା ଅପେକ୍ଷା ସର୍ବୋତ୍ତମ ହୋଇଥାଏ କ'ଣ? ସବୁବେଳେ ସର୍ବଦା ଶୁକ୍ଳ ପକ୍ଷ ସର୍ବଶ୍ରେଷ୍ଠ ତିଥି ହୋଇଥାଏ। ଶୁକ୍ଳ ପକ୍ଷରେ ଆପଣ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ ଏବଂ ତ୍ରୟୋଦଶୀ ତିଥି, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ ଏବଂ ତ୍ରୟୋଦଶୀ ତିଥିରେ ଆପଣ ଗୃହ କାର୍ଯ୍ୟ ଶୁଭ ଦେଇପାରିବେ। କିନ୍ତୁ କୃଷ୍ଣ ପକ୍ଷରେ ମଧ୍ୟ ଅଷ୍ଟମୀ ତିଥି, କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଗୃହାରମ୍ଭ ଶୁଭ କାର୍ଯ୍ୟ ପାଇଁ ମଙ୍ଗଳଦାୟୀ ଅଟେ। ପରବର୍ତ୍ତୀ କଥା ହେଉଛି ସପ୍ତାହକ 7 ବାର। 7 ବାର ମଧ୍ୟରୁ ଆପଣଙ୍କର ଯେଉଁ ଜାତକ, ଯେଉଁ ରାଶି ହେଉଥାଉ, ସେଇ ଅନୁସାରେ ଆପଣ 4 ବାର ଆପଣଙ୍କ ପାଇଁ ଶୁଭଦାୟୀ ହେଇଥାଏ। ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଏଇ 4 ଦିନ ଆପଣ ଗୃହ ଆରମ୍ଭ ଯେଉଁ ଶୁଭ ପୂଜା ହେଇଥାଏ, ସେ ପୂଜା ଆପଣ କରିପାରିବେ। ମଙ୍ଗଳବାର କ'ଣ ପାଇଁ ଏଇ ଶୁଭଦାୟୀ ନୁହେଁ, ଅଶୁଭ କ'ଣ ପାଇଁ ନା, ମଙ୍ଗଳବାର ଯେଉଁ ଘର ପାଇଁ ଆପଣ ଶୁଭ ଆରମ୍ଭ କରିଥାନ୍ତି, ମଙ୍ଗଳବାର ମୃତ୍ୟୁ ଭୟ ଥାଏ, ସେ ଗୃହ ବାସିନ୍ଦା ପାଇଁ ମୃତ୍ୟୁ ଭୟ ଥାଏ ଏବଂ ରବିବାର ଦିନ ସେ ଗୃହ ପ୍ରତି ଅଗ୍ନିର ଭୟ ଥାଏ ଏବଂ ଶନିବାର ଦିନ ଏ ଘର, ଯେଉଁ ଘର ପାଇଁ ଆପଣ ଶନିବାର ଶୁଭ ଦେଉଛନ୍ତି, ସେ ଘର ଦୀର୍ଘସ୍ଥାୟୀ ହେଇଥାଏ ମାତ୍ର, କିନ୍ତୁ ସେ ଗୃହ ବାସିନ୍ଦା ଗୁଡ଼ିକ ଋଣଗ୍ରସ୍ତ ହେଇଥାନ୍ତି, ଧନହାନିର ଭୟ ଥାଏ। ତେଣୁ ଆପଣମାନେ ସବୁବେଳେ ସର୍ବଦା ଚେଷ୍ଟା କରିବେ, ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଇ 4 ବାରରେ ଆପଣ ଗୃହ ଶୁଭ ଦିଅନ୍ତୁ।